ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 70ଟି ବାଘକୁ ହତ୍ୟା କରିଥିବା କୁଖ୍ୟାତ ଶିକାରୀ ବା ବାଘ ଶିକାରୀ ଟାଇଗର ହବିକକୁ ଗିରଫ କରିଛି ପୋଲିସ। ଏହି ଚତୁର ଶିକାରୀ ନିଶ୍ଚିତ ଭାବରେ ଆମେ କହିବା ପ୍ରତ୍ୟେକ ଥର ପୋଲିସ ପହଞ୍ଚିବା ପୂର୍ବରୁ ହିଁ ଖସି ଯାଇଥାଏ। ହବିବ ତାଲୁକଦାର ନାମକ ଏହି ଅପରାଧୀ ବାଘକୁ ମାରି ବ୍ଲାକ୍ ମାର୍କେଟରେ ଏହାର ଚମଡ଼ା ଦାନ୍ତ ଅନ୍ୟ ପଦାର୍ଥ ମଧ୍ୟ ବିକ୍ରି କରିଥାଏ। ବାଘ ମାରୁଥିବାରୁ ଟାଇଗର ହବିବ ଭାବେ ସେ କୁଖ୍ୟାତ ଥିଲା। ଏହାର ଚେର ଚାଇନା ପର୍ଯ୍ୟନ୍ତ ମଧ୍ୟ ଲମ୍ବି ଥିଲା। ସୁନ୍ଦର ବନର ବେଙ୍ଗଲ ଟାଇଗର ସଂଖ୍ୟା କମିବା ପଛରେ ଏହି ଶିକାରୀର ବହୁତ ବଡ଼ ହାତ ଥିଲା। ବାଂଲାଦେଶ ଫରେଷ୍ଟ ଅଫିସର ମୋଇନୁଦ୍ଦିନ ଆଲାମ କହିଛନ୍ତି ଯେ ଆମ ପାଇଁ ସବୁବେଳେ ଚିନ୍ତାର କାରଣ ଥିଲା ଏହି କୁଖ୍ୟାତ ଟାଇଗର ହବିବ। ତେଣୁ ଆଜି ବାଂଲାଦେଶ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। 70 ବାଘକୁ ମାରିଥିବା କୁଖ୍ୟାତ ଶିକାରୀ ଟାଇଗର ହବିବ ଗିରଫ ହୋଇଛନ୍ତି। ବାଘ ମାରୁଥିବା ଟାଇଗରର ହବିବ ଭାବେ ସେ କୁଖ୍ୟାତ ଥିଲା। ଏହାର ଚେର ଚାଇନା ପର୍ଯ୍ୟନ୍ତ ଲମ୍ବି ଥିଲା, କାରଣ ଯେଉଁ ସୁନ୍ଦରବନର ବେଙ୍ଗଲ ଟାଇଗର ସଂଖ୍ୟା କମିବା ପଛରେ ଏହି ଶିକାରୀର ବହୁତ ବଡ଼ ହାତ ଥିଲା। ବାଂଲାଦେଶ ଫରେଷ୍ଟ ଅଫିସର କହିବା କଥା ଯେ ଆମ ପାଇଁ ବହୁତ ବଡ଼ ଚିନ୍ତାର କାରଣ ଥିଲା। 70 ବାଘକୁ ହିଁ ହତ୍ୟା କରିଥିଲା କୁଖ୍ୟାତ ଶିକାରୀ ଟାଇଗର ହବିବ ଗିରଫ ହୋଇଛନ୍ତି। ଚତୁର ଶିକାରୀ ଥିଲା କହିବାକୁ ଗଲେ, କାରଣ ପ୍ରତ୍ୟେକ ଥର ପୋଲିସ ହାତରୁ ମାନେ ପୋଲିସ ପହଞ୍ଚିଲା ପୂର୍ବରୁ ସେ ଖସି ଯାଇଥାଏ। କେବେ ବି ତାକୁ ଧରିପାରୁନଥିଲେ। ସବୁବେଳେ ବାଘକୁ ନେଇକି ବ୍ଲାକ୍ ମାର୍କେଟରେ ଏହାର ଚମଡ଼ା ଦାନ୍ତ ଅନ୍ୟ କିଛି ବହୁତ କିଛି ବିକ୍ରି କରିଥାଏ, କାରଣ ବାଘର ସବୁକିଛି ଜିନିଷ ମୂଲ୍ୟବାନ ହୋଇଥାଏ। ତେଣୁ 70ଟି ବାଘକୁ ମାରି ପାରିଥିବା ଏହି ହବିବକୁ, ଏହି ଚାଲାକି ହବିବକୁ ପୋଲିସ ଧରିଛି। ନିଶ୍ଚିତ ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି, ଆମେ ବାଂଲାଦେଶ ପୋଲିସକୁ ନିଶ୍ଚିତ ଭାବରେ କହିପାରିବା। ତ ଆପଣମାନଙ୍କ ମତରେ କ'ଣ ରହିଛି? ଯେଉଁ କୁଖ୍ୟାତ ହବିବ ରହିଛି, ଟାଇଗର ହବିବ ଯେଉଁ ଚତୁର ଶିକାରୀ ରହିଛି, ତା ବିଷୟରେ ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଯେଉଁ ଚାଇନା ସହିତ ତା'ର ଲିଙ୍କ ଅଛି, ସେଥିପାଇଁ ଯଦି ଆପଣ କ'ଣ କହିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।